ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମ୍କାର ଟ୍ୟୁବ୍ ଚ୍ୟାନେଲ। କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ଭାରତୀୟ ସଂସ୍କୃତି ଓ ଆମ ସନାତନ ଧର୍ମରେ ସ୍ୱସ୍ତିକ ଚିହ୍ନର ମହତ୍ତ୍ୱ ପ୍ରାଚୀନ କାଳରୁ ରହିଆସିଅଛି। ଋଗ୍ବେଦରେ ଏହି ଚିହ୍ନକୁ ସୂର୍ଯ୍ୟଙ୍କର ପ୍ରତୀକ ବୋଲି କୁହାଯାଇଛି। ସ୍ୱସ୍ତିକକୁ ଶକ୍ତି, ଶୁଭ, ଉନ୍ନତି ଓ ମଙ୍ଗଳର ଚିହ୍ନ ବୋଲି ମାନାଯାଇଥାଏ। ସୁ ଏବଂ ଅସ୍ତି ଶବ୍ଦର ମିଶ୍ରଣରେ ସ୍ୱସ୍ତିକର ସୃଷ୍ଟି, ଯେଉଁଥିରେ କି ସୁର ଅର୍ଥ ହେଉଛି ଶୁଭ ଓ ଅସ୍ତିର ଅର୍ଥ ହେବା, ମାନେ ସ୍ୱସ୍ତିକର ଅର୍ଥ ଶୁଭ ହେବା। ଏହି କାରଣରୁ ସ୍ୱସ୍ତିକକୁ ଘରର ନକାରାତ୍ମକ ଶକ୍ତି ହ୍ରାସ ତଥା ବାସ୍ତୁଦୋଷ ଦୂର କରିବା ପାଇଁ ବ୍ୟବହାର କରାଯାଇଥାଏ। ଆଉ ସ୍ୱସ୍ତିକ ଚିହ୍ନର ଏକ ଗୁଣ ହେଲା, ସେ ଯେଉଁ ଜାଗାରେ ଥାଏ ତାର ଶୁଭତ୍ୱକୁ 108 ଗୁଣ ବଢେଇ ଦେଇଥାଏ। ସେଥିପାଇଁ ବିଭିନ୍ନ ପୂଜା ଅବସରରେ ଏହି ଚିହ୍ନକୁ ପୂଜା କରିବାର ବିଧି ରହିଛି। ତେବେ ଚାଲନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ସ୍ୱସ୍ତିକର ସ୍ଥାନ ଓ ଫଳାଫଳ, ଏହା ସହିତ ଏହି ସ୍ୱସ୍ତିକ ଆଙ୍କିବାର ସଠିକ ପ୍ରଣାଳୀ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଓମ୍କାର ଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନମ୍ବର 1, ପୂଜା ଘରର ଉତ୍ତର କାନ୍ଥରେ କିମ୍ବା ଉତ୍ତର ଦିଗରେ ଥିବା ମୁଖ୍ୟ ଦ୍ୱାର ଉପରେ ସ୍ୱସ୍ତିକ ଅଙ୍କନ କଲେ ଘରେ କେବେ ଧନର ଅଭାବ ରହିବ ନାହିଁ। ନମ୍ବର 2, ଯଦି ଆପଣ ରୋଷେଇ ଘରେ ପୂର୍ବମୁଖା ହୋଇ ରୋଷେଇ କରୁନାହାନ୍ତି, ତେବେ ଆପଣ ଯେଉଁ ଦିଗକୁ ଚାହିଁ ରୋଷେଇ କରୁଛନ୍ତି, ସେହି ଦିଗର କାନ୍ଥରେ ଏକ ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ, ଯାହା ଫଳରେ ରୋଷେଇ ଘରର ବାସ୍ତୁ ସମସ୍ୟା ହ୍ରାସ ପାଇବ। ନମ୍ବର 3, ଶିକ୍ଷା କ୍ଷେତ୍ରରେ ପିଲାଙ୍କର ଉନ୍ନତି ପାଇଁ ତାଙ୍କ ପାଠପଢା ଘରେ କିମ୍ବା ପିଲା ରହୁଥିବା ଘରର ପୂର୍ବ ପାର୍ଶ୍ୱରେ ଏକ ସ୍ୱସ୍ତିକ ଅଙ୍କନ କରନ୍ତୁ। ନମ୍ବର 4, ଯଦି ଆପଣଙ୍କ ଘରର ପୂଜା ଘର ଐଶାନ୍ୟ କୋଣରେ ନାହିଁ, ତେବେ ଇଷ୍ଟ ଦେବାଦେବୀଙ୍କୁ ସ୍ୱସ୍ତିକ ଉପରେ ରଖି ପୂଜା କରନ୍ତୁ। ଏହାଦ୍ୱାରା ଦେବାଦେବୀ ତୁରନ୍ତ ପ୍ରସନ୍ନ ହୋଇଥାନ୍ତି। ନମ୍ବର 5, ଘରର ନଜର ଦୋଷ ହଟାଇବା ପାଇଁ କଳା ରଙ୍ଗର ଏକ ଓଲଟା ସ୍ୱସ୍ତିକ ଚିହ୍ନକୁ ପଶ୍ଚିମ କାନ୍ଥରେ ଆଙ୍କନ୍ତୁ। ଓଲଟା କଳା ରଙ୍ଗର ସ୍ୱସ୍ତିକକୁ ମା କାଳୀଙ୍କର ପ୍ରତୀକ ବୋଲି କୁହାଯାଏ। ନମ୍ବର 6, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ବିଦ୍ୟୁତ ଖୁଣ୍ଟ କିମ୍ବା ବଡ଼ ଗଛ ଥିଲେ ସେଥିରେ ସ୍ୱସ୍ତିକ ଫଳକ ଲଗାନ୍ତୁ। ଏହା ମୁଖ୍ୟ ଦ୍ୱାରର ବାସ୍ତୁଦୋଷ ଦୂର କରିଥାଏ। ନମ୍ବର 7, ବ୍ୟବସାୟରେ ଲାଭ ଓ ଉନ୍ନତି ପାଇଁ ଉତ୍ତର କିମ୍ବା ଐଶାନ୍ୟ କୋଣରେ ହଳଦିଆ ରଙ୍ଗର ସ୍ୱସ୍ତିକ ଆଙ୍କନ୍ତୁ ଓ ଏହାକୁ ପ୍ରତି ଗୁରୁବାର ଦିନ ପୂଜା କରନ୍ତୁ। ନମ୍ବର 8, ଘରର ମୁଖ୍ୟ ଦ୍ୱାରର ଶୁଭତ୍ୱକୁ ବଢାଇବା ପାଇଁ ମୁଖ୍ୟ ଦ୍ୱାର ଉପରେ ହଳଦୀ ଓ ସିନ୍ଦୁର ମିଶ୍ରିତ ସ୍ୱସ୍ତିକ ବନାନ୍ତୁ ଓ ଏହି ଚିହ୍ନର ଦୁଇ ପାର୍ଶ୍ୱରେ ଶୁଭ ଲାଭ ଲେଖନ୍ତୁ। ନମ୍ବର 9, ଘରର ଟ୍ରେଜେରୀରେ ଏକ ସ୍ୱସ୍ତିକ ପିରାମିଡ ରଖିଲେ ଘରେ କେବେ ଧନର ଅଭାବ ହୋଇନଥାଏ। ଘରର ଉତ୍ତର ଦିଗରେ ସ୍ୱସ୍ତିକ ଚିହ୍ନ ଘରେ ଧନ ବଢାଇବାରେ ସାହାଯ୍ୟ କରିଥାଏ। ଘରର ସମୃଦ୍ଧି ଓ ଉନ୍ନତି ପାଇଁ ଦକ୍ଷିଣ ଦିଗରେ ସ୍ୱସ୍ତିକ ଆଙ୍କନ୍ତୁ। ନିଜର ପ୍ରସିଦ୍ଧି ଓ ଖ୍ୟାତି ଅର୍ଜନ ପାଇଁ ଘରର ପୂର୍ବ କାନ୍ଥରେ ସ୍ୱସ୍ତିକ ବନାନ୍ତୁ। ନିଜର ଲାଭକୁ ବଢାଇବା ପାଇଁ ଘରର ପଶ୍ଚିମ କାନ୍ଥରେ ସ୍ୱସ୍ତିକ ବନାନ୍ତୁ। ସ୍ୱସ୍ତିକ ଯେଉଁ ଦିଗରେ ରହନ୍ତି, ତାର ଶୁଭତ୍ୱକୁ ବହୁଗୁଣରେ ବଢାଇ ଦେଇଥାନ୍ତି। କିନ୍ତୁ ସର୍ତ୍ତ ଏହା ଯେ ଆପଣଙ୍କୁ ସ୍ୱସ୍ତିକକୁ ଠିକ ଉପାୟରେ ବନାଇବାର ଅଛି। ଆପଣ ଭିଡିଓରେ ଦେଖିପାରୁଥିବେ ଠିକ ଉପାୟରେ କେମିତି ସ୍ୱସ୍ତିକ ଅଙ୍କାଯାଏ। ସ୍ୱସ୍ତିକ ଆଙ୍କିଲା ବେଳେ କୌଣସିଠାରେ କ୍ରସ୍ କରନ୍ତୁ ନାହିଁ। ସ୍ୱସ୍ତିକ ସାଧାରଣତଃ ହଳଦୀ, ସିନ୍ଦୁର, କେଶର ଓ କୁଙ୍କୁମରେ ବନାଯାଇଥାଏ। ସ୍ୱସ୍ତିକର ପ୍ରୟୋଗ ଶୁଦ୍ଧ, ପବିତ୍ର ଓ ଉଚିତ ସ୍ଥାନରେ ସଠିକ ଉପାୟରେ କରିବା ଉଚିତ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମ୍କାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।